ଏହି ଦୃଶ୍ୟ ଦେଖିବା ଯେତିକି ଆନନ୍ଦମୟ ସେତିକି ଦୁଃଖଦାୟକ, କାହିଁକିନା ଲୋକମାନେ ନିଜ କାମ ସାରି ଘରକୁ ଫେରିବା ବାଟରେ ବର୍ଷାଟି ହୋଇଗଲା। ଆଉ ବର୍ଷାଟି ଗୋଟେ ଘଣ୍ଟା କାଳ ଚାଲିଅଛି। ସେଇ ମଧ୍ୟରେ ଦେଖନ୍ତୁ ଚାରିଆଡ଼େ ପାଣି ପାଣି, ଏମିତି ଲାଗୁଛି କି ମହାନଦୀର ପାଣି ଏ ଭିତରକୁ ପଶି ଆସିଛି। ମୁଁ ବର୍ତ୍ତମାନ ଅଛି କଟକ ରୋଡ଼ରେ, ଯେଉଁଠିକି ଚାରିଆଡ଼େ ପାଣି, ଆଉ ଗାଡ଼ି ଗୁଡ଼ିକ ଧୀରେ ଧୀରେ ବୁଡ଼ିବାରେ ଲାଗି ପଡ଼ିଛି। ମୋର ଗାଡ଼ି ବି ଅଛି ଦେଖନ୍ତୁ ଏଠି, ଆଉ ଯେଉଁଠିକି ମାନେ ସମସ୍ତେ କଷ୍ଟ ପାଉଛନ୍ତି, କି ଭାବୁଛନ୍ତି କି କେମିତି ନିଜ ଘରକୁ ଫେରିଯିବେ। ସେଇ ମଧ୍ୟରେ ଚାରିଆଡ଼େ ପାଣି। ଏଇସବୁ ହେଉଛି କାହିଁକିନା ଆମର ଭୁବନେଶ୍ୱରରେ ଗୁଡ଼ିଏ ଜାଗାରେ ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନୁହଁ। ତ ମୁଁ ଆମ BMCକୁ ଟିକେ ଅନୁରୋଧ କରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରେ କି ଯଦି এই ଡ୍ରେନେଜ୍ ସିଷ୍ଟମ୍ଟା ଟିକେ ତାଙ୍କେ ସୁଧାରି ଦେବେ, ତାହେଲେ ପାଣି ଚାଲିଯିବ ଆଉ ଲୋକମାନେ ଏତେ ହଇରାଣରେ ପଡ଼ିବେ ନାହିଁ। କାହିଁକିନା ଦେଖନ୍ତୁ ଚାରିଆଡ଼େ ପାଣି, ଆଉ ଯଦି ଏମିତି 2-3 ଘଣ୍ଟା ବର୍ଷା ହେଇଗଲା ତାହେଲେ ଚାରିଆଡ଼େ ଅକାତ ଅକାତ ପାଣି ହେଇଯିବ, ଆଉ ଲୋକମାନେ କ'ଣ କରିବେ? ଆଉ ସେମାନଙ୍କର ଗାଡ଼ି ଗୁଡ଼ିକ ଦେଖନ୍ତୁ ଧୀରେ ଧୀରେ ବୁଡ଼ିବାରେ ଲାଗିଛି। ଆଶା କରେ ଓ ପ୍ରାର୍ଥନା କରେ ଯେମିତି ଏ ବର୍ଷାଟା ଜଲ୍ଦି କମିଯିବ ଏବଂ ଲୋକମାନେ ନିଜ ଘରକୁ ଫେରିଯିବେ, ଆଉ ମୁଁ ବି ଯେମିତି ଭଲ ଭାବରେ ଫେରିଯିବି। ଆଉ ଏ ଭିଡ଼ିଓଟାକୁ ଯେତେ ଜଲ୍ଦି ଆପଣ ସେୟାର କରିବେ, ଗଭର୍ଣ୍ଣମେଣ୍ଟ ଆଉ ସମସ୍ତ ଲୋକମାନେ ଆଲର୍ଟ ହେଇଯିବେ, ଆଉ ଏଇ ରାସ୍ତାରେ ସମସ୍ତେ ସୁରକ୍ଷିତ ଭାବରେ ଯାତ୍ରା କରିବେ। ଧନ୍ୟବାଦ।